ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ତ ପ୍ରଥମେ ମୁଁ ଟ୍ୟୁସନ୍ ଯାଇ ସକାଳୁ ସକାଳୁ ଆସିଯାଇଥିଲି ଏବଂ ଏହାପରେ ଲାଗି ପଡ଼ିଲି ରୋଷେଇ କାମରେ। ଆଜି ହେଉଥିଲା ଘରେ ଚିକେନ୍ କଷା, ତା ଚୁଲିରେ ହେଉଥିଲା, ଯାହାକୁ ମୁଁ ରାନ୍ଧିଥିଲି। ତେଣୁ ପ୍ରଥମେ ତେଲରେ ପିଆଜ ପକାଇ ତାକୁ ଭାଜିଦେଲି ଏବଂ ଏହାପରେ ସବୁ ମସଲା ମସଲି ପକାଇ ଦେବା, ତାହେଲେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇ, ତାପରେ ଅଦା ରସୁଣ ବଟା ଦେଇ ତାକୁ କଷିଦେଲି ଏବଂ ଏଇଟା କଷି ସାରିଲା ପରେ ସେଥିରେ ପକାଇଦେଲି କଞ୍ଚା ଆଳୁ ଏବଂ ଏହାପରେ ସେଥିରେ ପକାଇଦେଲି ମ୍ୟାରିନେଟ୍ ହେଇ ରହିଥିବା ଚିକେନ୍। ଚିକେନ୍କୁ ପକାଇ ସାରିଲା ପରେ ତାକୁ ଖୁସୁନା ଟିକେ କଟର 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 କରି ଘାଣ୍ଟି ଦେଲେ ଏବଂ ତାକୁ ପୁଣି ଢାଙ୍କିକି ରଖିଦେଲେ କିଛି ସମୟ ପାଇଁ ସିଝିବା ପାଇଁ। ଆପରେ କ'ଣ ଦେଖିଲି? ମାମା ବାସନ ନେଇକି ଯାଉଛନ୍ତି। ଓହୋ, ଫିଙ୍ଗିବା ପାଇଁ କି? ଆଉ ନା ନା, ସରି, ବାସନ ଧୋଇବା ପାଇଁ। ଆପରେ ଗଲି ମୁଁ ମୋ ବାଡ଼ିକୁ ଫ୍ରେଶ୍ ଫ୍ରେଶ୍ ଧନିଆ ତୋଳିବା ପାଇଁ। ଦେଖିପାରୁଥିବେ କେତେ ଫ୍ରେଶ୍ ଧନିଆ, ସବୁ ପୁରା ନଇଁ ପଡ଼ିଛି ଗଛ। ତାକୁ ପୁଣି ଆଣି ତରକାରୀ ଉପରେ ଛିଞ୍ଚି ଦେଲି। ତାପରେ ଗରମ ମସଲା ପକାଇ ତରକାରୀ ଘାଣ୍ଟି ଦେଲି। ଦେଖିପାରୁଥିବେ ତରକାରୀ କେତେ ଲଜିଜ୍ ଦେଖାଯାଉଛି। ଆଉ ଯେତେ ଚାହିଁଲେ ମୁଁ ବନେଇଛି ନା। ଆଉ କାମ କରି ବହୁତ ଥକିଗଲାଣି, ଚାଲୁଛି ଟିକେ ବୁଲି ଆସିବି। ଫ୍ରେଶ୍ ପବନ ଖାଇକି ଆସିଲା ବେଳକୁ କ'ଣ ଦେଖିଲି? ଘର ସାରା ଧୂଆଁ ଧୂଳି। ଏମାନେ ସବୁ ଯେଉଁ କଲର୍ ଛଡ଼େଇଛନ୍ତି, ସେ ଗୁଣ୍ଡ ଗୁଡ଼ା ପଡ଼ିଥିଲା। ଏଇଟା ହେଉଛି ମୋ ରୁମ୍, ଯାହାକି ଖାଲି ହ୍ୱାଇଟ୍ ପେଣ୍ଟ ମରାଯାଇଛି, ତାପରେ କଲର୍ ଦିଆଯିବ। ଏଇଟା ହେଉଛି ଆମ କିଚେନ୍। ଏ କିଚେନ୍ ବି ହ୍ୱାଇଟ୍ ପେଣ୍ଟ ମରାଯାଇଛି, ଯାହାକି କଲର୍ ଦିଆଯିବ। ସେଥିପାଇଁ ଆଜି ଚୁଲି ମୁଣ୍ଡରେ ରୋଷେଇ ହେଉଛି। ବାପା ମାମା ବାଡ଼ି ସଫାସଫିରେ ଲାଗି ପଡ଼ିଛନ୍ତି ଏବଂ ମୁଁ ବାହାରି ପଡ଼ିଲି ମୋ ଭାଇଙ୍କ ସାଙ୍ଗରେ କଚେରୀ ରୋଡ଼ ମୋବାଇଲ ରିପେୟାରିଂ କରିବା ପାଇଁ। ଏଇଟା ହେଉଛି ସେଇ ଦୋକାନ, ମୋବାଇଲ ରିପେୟାରିଂ ଦୋକାନ, ଯେଉଁଠି ଆପଣ ସବୁ ପ୍ରକାର ମୋବାଇଲ ରିପେୟାର କରିପାରିବେ। ବହୁତ ଜିନିଷ ମଧ୍ୟ ସେଠି ଆଭେଲେବଲ୍ ଅଛି, ମୋବାଇଲ ଉପରେ ସବୁ ଜିନିଷ। ତାପରେ ଭୀଷଣ ଜୋରସେ ବର୍ଷା କାଚିବାକୁ ଲାଗିଲା। ବର୍ଷାକୁ ମୋ ଭୋକ ବି ମଧ୍ୟ ବଢ଼ି ଚାଲିଲା। ମୁଁ ଚାଲି ମୋ ମାଉସୀ, ମାଉସୀ ମୋତେ ପରଷି ଦେଲେ। ବହୁତ ବଢ଼ିଆ ଖାନା। ରହୁଛି, ବାଏ ବାଏ।